ଯଦି ଆମେ ପର୍ବପର୍ବାଣୀର ମହତ୍ଵ ଆମ ଜୀବନରେ କ'ଣ ଚିନ୍ତା କରିବା, ବୋଧେ ତା'ର ମହତ୍ଵ ହେଉଛି ଏଇଆ ଯେ ସେଇ ସମ୍ପର୍କ ଯେଉଁଟା କେବେ ଭାଙ୍ଗି ଯାଇଥିଲା, ଯେଉଁ ସମ୍ପର୍କ କେବେ ପୁରୁଣା ହେଇଯାଇଛି, ସେଇ ସମ୍ପର୍କ ପୁଣି ଆଉ ଥରେ ଗଢ଼ି ଉଠିବାର ଏଇଟା ଗୋଟେ ବାଟ ହେଇଯାଏ, ଯେଉଁ ସମ୍ପର୍କ କେବେ ଛିଡ଼ି ଯାଇଥିଲା। ତ କହିବାର ମାନେ ହେଉଛି ବୋଧେ ଏଇ ସୃଷ୍ଟି ଏଇ ସମ୍ପର୍କକୁ ପୁଣି ଆଉ ଥରେ ଗଢ଼ି ତୋଳିବାର ଏଇଟା ଗୋଟେ ବାହାନା, ଗୋଟେ ବାଟ ହେଇଯାଏ। ଯଦି ଏଇ ରିସେଣ୍ଟ ଯେଉଁଟା ଯାଇଥିଲା ଆମେ ହୋଲି ପର୍ବ କଥା କହିବା, ହୋଲିରେ କ'ଣ ବହୁତ ଆମର ବନ୍ଧୁବାନ୍ଧବ ଯିଏ ଥାଆନ୍ତି ସେମାନେ ଆମର ଘରକୁ ଆସିକି ଆମ ସହିତ ଦେଖା କରନ୍ତି, ଆମ ସହିତ କଥାବାର୍ତ୍ତା ହୁଅନ୍ତି। ମାନେ ସେ ଏଇଆ କୁହନ୍ତି ଯେ କିଛି ଭୁଲ ମୋର ଥିଲା, କିଛି ଭୁଲ ତୋର ଥିଲା, ଯେଉଁଥିପାଇଁ କି ଆମ ସମ୍ପର୍କ ଭାଙ୍ଗିଗଲା। ସବୁ ମଣିଷଙ୍କର ଅଲଗା ଅଲଗା କିଛି ରଙ୍ଗ ଥାଏ, ମୋର କିଛି ଅଲଗା ରଙ୍ଗ ଥିଲା, ତୋର କିଛି ଅଲଗା ରଙ୍ଗ ଥିଲା, ଆଉ ସେଇ ରଙ୍ଗକୁ ନେଇକି ଆମର ସମ୍ପର୍କ ଭାଙ୍ଗିଗଲା। ତାହେଲେ ଗୋଟେ କାମ କରିବା, ତୁ ମୋତେ ଗ୍ରହଣ କରିଯା, ମୋର ଭୁଲକୁ ମୋର ଦୋଷକୁ କ୍ଷମା କରିଦେ, ଆଉ ମୁଁ ତୋର ଦୋଷକୁ କ୍ଷମା କରିଦେଉଛି। ମୋର ଯେତେ ରଙ୍ଗ ଅଛି ତୁ ନେଇଯା, ଆଉ ତୋର ଯେତେ ରଙ୍ଗ ଅଛି ମୁଁ ନେଇଯାଏ। ଏମିତି କରିକି ଚାଲ ଆଉ ଥରେ ନୂଆ ରକମ ଗୋଟେ ସମ୍ପର୍କ ଗଢ଼ିବା। ଏଇଆ ହେଉଛି ଆମର ହୋଲିର ମହତ୍ଵ। ସେମିତି ବାକି ସବୁ ଦୀପାବଳି, ଆମର ବାକି ଯେତେ ସବୁ ପର୍ବପର୍ବାଣି ଅଛି, ସେଇ ସବୁ ପର୍ବପର୍ବାଣି ଲକ୍ଷ୍ୟ ଖାଲି ଏଇଆ ଯେ ଆମ ସମ୍ପର୍କ ପୁଣି ଆଉ ଥରେ କେମିତି ଆହୁରି ଅଧିକା ଆଗକୁ ବଢ଼ିପାରିବ। ଦୁର୍ବଳ ନୁହେଁ, ବରଂ ମାନେ ଅଧିକା ଶକ୍ତି ହେବ ସେ ସମ୍ପର୍କରେ, ଲକ୍ଷ୍ୟ ଏଇଆ ହେଇଥାଏ। ବଟ୍ ଏତେ କଥା ଚିନ୍ତା କରିବାର ଆମର ଯେ ପିଢ଼ି, ଆମର ଯେ ଜେନେରେସନ୍, ତାଙ୍କର ଚିନ୍ତା କାହିଁ କେଉଁଠି ଅଛି? ସେ ତ ବାହାର ଦେଶ କଥା, ମାନେ ବାହାର ଦେଶର ଯେ ପର୍ବପର୍ବାଣି ତାକୁ ଇମ୍ପୋର୍ଟାନ୍ସ ଦେବେ ନା, ଯେଉଁ ଖ୍ରୀଷ୍ଟମାସ ଡେ ନହେଲେ ଏକ୍ସମାସ, ସେଇ ସବୁ ବେଶୀ ଜାଣିଥିବେ ସେ। ଆମ ଦେଶର ପର୍ବପର୍ବାଣିର କ'ଣ ମହତ୍ଵ ଆମ ଜୀବନରେ, ସେଇଟା ବୁଝିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ତ ସମୟ ଥାଉ ନଥାଉ ତମେ ଦେଖି ଚାଲ। ସାଇନିଂ ଅଫ୍।